ମୁଁ ଯଦି ଜଣେ ପୁରୁଷ ମୋର ହାଇଟ୍ ଯେତିକି ଅଛି ସେଣ୍ଟିମିଟରରେ -100 କରିବି, ମୁଁ ଯଦି ଜଣେ ସ୍ତ୍ରୀ ଲୋକ ମୋର ହାଇଟ୍ ଯେତିକି ସେଣ୍ଟିମିଟର ଅଛି -105 କରିବି। ଯଦି ହେଭି ୱେଟ୍ ଅଛି, ଓଭରଲୋଡ୍ ମାନେ ଓଭରୱେଟ୍ ଅଛି, ତାହେଲେ ନୋ ଡାଉଟ୍ କି ତାର ଫ୍ୟାଟି ଲିଭର ଥିବ। ଜଣେ ଯଦି ହେଭି ୱେଟ୍ ଯେତିକି ଓଜନ ରହିବା କଥା, ଆମେ ୱେଟ୍ କେମିତି କେଉଁଠି ଆଇଡିଆଲ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ, ସେଥିପାଇଁ ଗୋଟେ BMI କାଲକୁଲେଟ୍ କରୁ। ସେଥିପାଇଁ ଭାରତ ପାଇଁ ଆମେ BMI ଦେଖୁ, ଯଦି 18-25 ଭିତରେ ରହିଲା ବହୁତ ଭଲ, ଯଦି 25ରୁ ବେଶୀ ରହିଲା ତାକୁ ଓଭରୱେଟ୍ କହନ୍ତି, 30ରୁ ବେଶୀ ରହିଲେ ଓବେସିଟି କହନ୍ତି। ତେଣୁ ସେ 18-25 ଭିତରେ ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ମାନେ ଗୋଟେ କମନ୍ ହିସାବ ଯଦି ଦେଖିବେ, ମୁଁ ଯଦି ଜଣେ ପୁରୁଷ ମୋର ହାଇଟ୍ ଯେତିକି ଅଛି ସେଣ୍ଟିମିଟରରେ -100 କରିବି, ମୁଁ ଯଦି ଜଣେ ସ୍ତ୍ରୀ ଲୋକ ମୋର ହାଇଟ୍ ଯେତିକି ସେଣ୍ଟିମିଟର ଅଛି -105 କରିବି, ସେତିକି ୱେଟ୍ ହେଉଛି ଆଇଡିଆଲ ବଡି ୱେଟ୍ ମୁଁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଓଜନ ଯଦି ମୋର ବେଶୀ ଅଛି, ଯଦି ମେଦବହୁଳତା ଓବେସିଟି ଅଛି, ତାହେଲେ ଫ୍ୟାଟି ଲିଭର ହେବାର ଚାନ୍ସେସ୍ ବହୁତ ବେଶୀ, ଫ୍ୟାଟ୍ ଜମା ହେବ ଲିଭରରେ। ଫ୍ୟାଟି ଲିଭର ବିନାଇନ୍ ନୁହେଁ, ଯଦି ମୋର ଫ୍ୟାଟି ଲିଭର ଅଛି, ମେଦବହୁଳତା ଓଭରୱେଟ୍ ଅଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।